ବୁଦ୍ଧିଆ ପାରା ଦଳ। ନଦୀ କୂଳରେ ଥିଲା ଏକ ବଣ। ସେଠି ନାନା କିସମର ପକ୍ଷୀ ବସା କରି ରହୁଥାନ୍ତି। ଦିନେ ଶିକାରୀଟିଏ ପକ୍ଷୀ ଶିକାର କରିବାକୁ ସେହି ବଣ ଭିତରକୁ ଗଲା। ସେଠାରେ ଗୋଟାଏ ଜାଗାରେ ଜାଲ ବିଛାଇ ଦେଇ ତା ଉପରେ କିଛି ଚାଉଳ ଖୁଦ ବୁଣିଦେଲା। ପକ୍ଷୀ ଆସି ଜାଲରେ ପଡ଼ନ୍ତୁ ବୋଲି ନିଜେ ଲୁଚି ବସି ରହିଲା। ଦଳେ ପାରା ସେହି ବାଟ ଦେଇ ଉଡ଼ି ଯାଉଥିଲେ। ତଳେ ପଡ଼ିଥିବା ଚାଉଳ ଖୁଦ ଦେଖି ସେମାନଙ୍କର ଲୋଭ ହେଲା। ସେମାନେ ପାରା ରାଜାକୁ କହିଲେ, ଚାଲ ତଳକୁ ଯାଇ ଖୁଦ ଖାଇବା। ପାରାମାନଙ୍କର କଥା ଶୁଣି ପାରା ରାଜା ଟିକିଏ ଭାବି କହିଲା, ଏଇ ନିଛାଟିଆ ବଣ ଭିତରକୁ ଖାଦ୍ୟ ଜିନିଷ କେଉଁଠୁ ଆସିଲା? ଏହା ନିଶ୍ଚୟ କେଉଁ ଶିକାରୀର କାରସାଦି। ଏଣୁ ଆମେ ଏଥିରେ ମନ ବଳାଇବା ଉଚିତ ହେବ ନାହିଁ। ପାରାମାନଙ୍କୁ ଭୀଷଣ ଭୋକ ହେଉଥିଲା। ସେମାନେ ରାଜାର କଥାକୁ ନ ମାନି ତଳକୁ ଓହ୍ଲାଇ ପଡ଼ିଲେ। ଭାବିଲେ, ବାଃ, ପେଟେ ପେଟେ ଖୁଦ ଖାଇବାକୁ ମିଳିଯିବ। କିନ୍ତୁ ଖୁଦ ଖାଉ ଖାଉ ସମସ୍ତଙ୍କ ଗୋଡ଼ ଜାଲରେ ଛନ୍ଦି ହୋଇଗଲା। ଏବେ ସମସ୍ତେ ଶିକାରୀର ଫିକର ବୁଝିପାରିଲେ। ଭୟ ଓ ଆଶଙ୍କାରେ ସମସ୍ତଙ୍କର ଖାଇବା ବନ୍ଦ ହୋଇଗଲା। କ'ଣ ଯେ କରିବେ, ସେମାନଙ୍କୁ ବୁଦ୍ଧି ଦିଶିଲା ନାହିଁ। ଏହା ଦେଖି ପାରା ରାଜା ସମସ୍ତଙ୍କୁ ବୁଝାଇ କହିଲା, ବିପଦ ବେଳେ ଅଧୈର୍ଯ୍ୟ ହେବା ଠିକ୍ ନୁହେଁ। ସେତେବେଳେ ସିନା ମୋ କଥା ମାନିଲନି, ଏବେ ମୋ କଥା ମାନିବ ନା ନାହିଁ? ପାରାମାନେ କହିଲେ, ତୁମ କଥା ନ ମାନିବାରୁ ଆଜି ଆମର ଏ ଦଶା ହେଲା। ଏଥର ଯାହା କହିବ ଆମେମାନେ ତାହା କରିବୁ। ପାରାମାନେ ନିଜର ଭୁଲ ବୁଝି ପାରିଛନ୍ତି ବୋଲି ଜାଣି ରାଜା ଖୁସି ହେଲେ ଓ କହିଲେ, ଚାଲ ସମସ୍ତେ ମିଶି ଜାଲଟିକୁ ଧରି ଉଡ଼ିଯିବା। ବର୍ତ୍ତମାନ ବଞ୍ଚିବା ପାଇଁ ଏହା ହିଁ ଏକମାତ୍ର ବାଟ। ରାଜାର କଥା ଅନୁସାରେ ପାରାଦଳ ଜାଲ ସହ ଆକାଶକୁ ଉଡ଼ିଗଲେ। ଏହା ଦେଖି ଶିକାରୀ ଆଶ୍ଚର୍ଯ୍ୟ ହୋଇଗଲା। ହାତରେ ବାଡ଼ି ଖଣ୍ଡେ ଧରି ସେମାନଙ୍କୁ ଗୋଡ଼ାଇବାକୁ ଲାଗିଲା। କିନ୍ତୁ ପାରାଦଳ ପାହାଡ଼ ଉପର ଦେଇ ଦୂରକୁ ଚାଲିଗଲେ। ଶିକାରୀ ଦୌଡ଼ି ଦୌଡ଼ି ଥକିଗଲା। ନିରାଶ ହୋଇ ଶେଷରେ ଫେରି ଆସିଲା। ପାରାମାନେ ଦେଖିଲେ, ଏଥର ଶିକାରୀ ଆଉ ସେମାନଙ୍କ ପଛରେ ଗୋଡ଼ାଉ ନାହିଁ। ଏଥର ପାରା ରାଜା କହିଲେ, ଠାକୁରେ ରକ୍ଷା କରିଦେଲେ। ଜାଲରୁ ଉଦ୍ଧାର ପାଇବା ପାଇଁ ଚାଲ ମୋର ସଙ୍ଗାତ ମୂଷା ପାଖକୁ ଯିବା। ରାଜାଙ୍କ କଥା ରଖି ସମସ୍ତେ ମୂଷା ରହୁଥିବା ଗାତ ପାଖରେ ଯାଇ ପହଞ୍ଚିଗଲେ। ଏତେଗୁଡ଼ିଏ ପକ୍ଷୀଙ୍କର ଡେଣା ଫଡ଼ ଫଡ଼ ଶବ୍ଦରେ ବିଚରା ମୂଷା ପ୍ରଥମେ ଡରିଯାଇ ଗାତ ଭିତରେ ଲୁଚିଗଲା। ପାରା ରାଜା ଡାକ ଛାଡ଼ିଲେ, ସଙ୍ଗାତେ, ସଙ୍ଗାତେ, ପଳାଉଛ କ'ଣ? ବେଗେ ଆସ। ମୂଷା ସଙ୍ଗାତର ପାଟି ବାରି ପାରି ଗାତ ବାହାରକୁ ଆସିଲା। ସଙ୍ଗାତକୁ ଦେଖି ଖୁସି ହେଲା ସିନା, ସେମାନଙ୍କର ଅବସ୍ଥା ଦେଖି ଦୁଃଖ ମଧ୍ୟ କଲା। ସେ ଆଖି ପିଛୁଳାକେ ଜାଲକୁ ଟିକି ଟିକି କରି କାଟି ପକାଇଲା। ପାରାମାନେ ଜାଲରୁ ମୁକୁଳି ଗଲେ। ସମସ୍ତେ କହିଲେ, ଆମେ ତୁମ ପାଖରେ ଋଣୀ ହୋଇ ରହିଲୁ। ଏ ଋଣ ଜୀବନରେ ଶୁଝି ହେବନି। ମୂଷା ସେମାନଙ୍କର ଜୀବନ ରକ୍ଷା କରି ଭାରି ଖୁସି ହେଲା। ଏଣୁ ମନେ ରଖ, ଏକତା ଅଟଇ ଅସଲ ବଳ। ସେ ବଳରେ ଜିଣ ମହି ମଣ୍ଡଳ।